ହାଏ ଗାଇଜ୍, ଆଜି ଆମେ ଦେଖିବାକୁ ଯାଉଛୁ ଆମ ଗାଁରେ ନାମ ଯଜ୍ଞ ହଉଛି। ତ ଚାଲ ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ସୁନ୍ଦର ଖେଳଣା ପଡ଼ିଛି ଆଉ ମଧ୍ୟ ଗହଳି ବି ଅଛନ୍ତି। ଦେଖନ୍ତୁ ଭାଇମାନେ, ରାତିରେ ଭିଡ଼ିଓଟା କରୁଛି, ସେଥିପାଇଁ ମୋ ମୋବାଇଲ ଟିକେ କ୍ଲିୟର ଆସୁନାହିଁ, ଆଉ ଖରାପ ଭାବିବେନି। ସନ୍ଧ୍ୟା ଟାଇମ୍ ତ ବହୁତ ଗାଁର ଆସିଛନ୍ତି, ଗହଳି ହେଇ ହେଇ ଆସିଲେଣି ଆଉ ବହୁତ ଖୁସି ବି ଲାଗୁଛି। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଫଟୋ ଅଛି ଆଉ ବହୁତ ଭଲ ଭଲ ବହି ବି ଅଛି। ଦେଖନ୍ତୁ, ବଢ଼ିଆ ପସରା ବି ପଡ଼ିଛି। ଏଠି ବି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଖେଳଣା ପଡ଼ିଛି। ଖେଳଣା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଆଗକୁ ଦେଖିବା। ତାପରେ ଦେଖନ୍ତୁ, ସ୍ତ୍ରୀ ଲୋକମାନେ ଗହଳି ହେଇଗଲେଣି। ଏଇଠୁ ଆଗକୁ ଯାଇ ଦେଖିବା ବହୁତ ବହୁତ ସୁନ୍ଦର ସୁନ୍ଦର ଜାଗା। ତାପରେ ଏଠି ଚାଟ୍ ଖିଆ ଆରମ୍ଭ ଚାଲିଛି, ଲୋକମାନେ ଆଗକୁ ଆଗକୁ ଚାଲିଲେଣି। ଆଗରେ ଦେଖିବା ଆମର ନାମଯଜ୍ଞ ପେଣ୍ଡିଂ। ଦେଖନ୍ତୁ, ରାସ୍ତାରେ ଲାଇଟ୍ ଲାଗି ବହୁତ ସୁନ୍ଦର ଦେଖାଯାଉଛି। ରାସ୍ତା ବହୁତ କ୍ଲିୟର ଅଛି ଏଇଠି, ଆଉ ଗଛ ବି ସାଇଡ଼ରେ ଅଛି, ଆଉ ଦେଖିବାକୁ ବହୁତ ସୁନ୍ଦର ବି ଲାଗୁଛି। ତାପରେ ଆମେ ଦେଖିବା ନାମଯଜ୍ଞ ଗେଟ୍। ନାମଯଜ୍ଞ ଗେଟ୍ ଦେଖନ୍ତୁ, ସେ ଭିତରେ ନାମଯଜ୍ଞ ଚାଲିଛି, ଲୋକମାନେ ଯିବା ଆସିବା ହେଉଛନ୍ତି। ଦେଖନ୍ତୁ ଭାଇମାନେ, କେତେ ସୁନ୍ଦର ଦେଖାଯାଉଛି ଗେଟ୍। ଲୋକ ବି ବହୁତ ଗହଳି ଅଛନ୍ତି ଭିତରେ। ଦେଖିବାକୁ ବହୁତ ସୁନ୍ଦର ବି ଲାଗୁଛି, ଖୁସି ବି ଲାଗୁଛି। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ବେଲୁନ ତିଆରି ହୋଇଛି। ତାପରେ ନାମଯଜ୍ଞ ବି ଦେଖା ସରିଲା, ମହାପ୍ରଭୁ ବି ଦର୍ଶନ ସରିଲା। ତାପରେ ଆମେ ବାହାରିଲୁ ପ୍ରସାଦ ସେବନ କରିବା ପାଇଁ। ତାପରେ ଦେଖନ୍ତୁ, ଏଇଟା ହେଉଛି ପ୍ରସାଦ ସେବନକୁ ରାସ୍ତା। ପ୍ରସାଦ ସେବନ କରିବା ପାଇଁ ପହଞ୍ଚି ଗଲୁ। ପ୍ରସାଦ ସେବନ ଆରମ୍ଭ ହେଇଗଲା। ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।